ବୈଶାଖରେ ତାର ଜନ୍ମ। ସେଇ ବୈଶାଖରେ ତରୁଣ ହୁଏ, ପ୍ରେମ କରେ ନିଦାଘକୁ। ଗାଁ ରାସ୍ତାରୁ ସହରର ଜାତୀୟ ରାଜପଥ ତା ଅକ୍ତିଆରରେ ଥାଏ। ପ୍ରଚଣ୍ଡ ଗ୍ରୀଷ୍ମର ତାତି ତାର ରକ୍ତିମ ଆଭା ବିମୋହିତ କରେ ସମସ୍ତଙ୍କୁ। ସତେ ଯେମିତି ତୃଷ୍ଣା ମେଣ୍ଟି ଯାଉଛି ଏହି କୃଷ୍ଣଚୂଡ଼ାକୁ ନେଇ କାହାର କେତେ କଳ୍ପନା, କବି ମନ ଆନମନା। କୃଷ୍ଣଚୂଡ଼ା ଏବଂ ତାର ରଙ୍ଗ ଭିନ୍ନ ଏବଂ ନିଆରା ପ୍ରେମରେ, ଭକ୍ତିରେ, ସ୍ନେହରେ ସମସ୍ତଙ୍କୁ ଆପଣେଇ ନେବାରେ ସତେ ଯେମିତି ଏହି କୃଷ୍ଣଚୂଡ଼ାର ଜନ୍ମ। ରକ୍ତରେ ତମେ ଆଭାରେ ଗୋ ତମେ ତମେ ଏଇ ସଂସାରର ତାପରେ ତମେ ତ ଭୟ କରୁଣ ନିଦାଘର ନିରାଟର ପ୍ରଚଣ୍ଡ ତାପକୁ ପ୍ରଚଣ୍ଡ ଧାପକୁ କଠୋର ଉତ୍ତାପରେ ତମେ ଫୁଟି ଉଠ ଏ ପୃଥିବୀର ସମସ୍ତ ପାପକୁ ନିଷ୍ପାପ କରି। ଆଗ କୃଷ୍ଣଚୂଡ଼ା ତମେ ଆସିଲେ ଏଠି ରକ୍ତର ପ୍ରବାହ ଛୁଟି ଆସେ ବୃକ୍ଷର ଶାଖାରୁ, ଏଠି ଜୀବନର ସୁଅ ତିଆରି ହୁଏ ମାଟିର ଭିତରୁ। କୃଷ୍ଣଚୂଡ଼ା କବିର କବିପ୍ରାଣକୁ ଆନ୍ଦୋଳିତ କରିବା ପାଇଁ ଏକ ସୁନ୍ଦର ଫୁଲଟିଏ। ନିଦାଘେ ଆସୁଛ, ନିଦାଘେ ଯାଉଛ, ନିଦାଘେ ଯୌବନ ସମ୍ଭାର ବାଣ୍ଟୁଛ, ତୁମ ଲାଲିମା ଓଠରେ ସବୁଙ୍କୁ ହରୁଛ, ପ୍ରେମର ପସରା ରାସ୍ତାରେ ମେଲିଛ। ରାସ୍ତା କଡ଼େ ତୁମେ ରାଜ ଉଆସରେ ତୁମେ, କିନ୍ତୁ ମନ୍ଦିର ବାହାରେ ଥାଇ ମନ୍ଦିରକୁ ଏବଂ ପ୍ରଭୁଙ୍କ ନାଁ ନେଇ ତୁମେ ଆପଣାର ଆପଣାର ହେଇଛ। ବୈଶାଖର ତାତିରେ କୃଷ୍ଣଚୂଡ଼ା ଆହୁରି ଲାଲ ହୋଇ ଡହ ଡହ ବିଛାଡ଼ି ଦେଉଛି ତାର ସୌନ୍ଦର୍ଯ୍ୟ, ତା ରୂପରେ ବିମୋହିତ କରିଦେଉଛି ଏ ଜଗତକୁ। ଦିନ ବଢ଼ିବା ସହ ଖରାରେ ଖିଲିଖିଲି ହସୁଛି ଏହି କୃଷ୍ଣଚୂଡ଼ା। ପ୍ରଚଣ୍ଡ ଖରାରେ ସେ ଆସିଛି ନାଲି ଟୁକୁଟୁକୁ ସାଧବ ଭୁଟେ ପରି। ଅନ୍ୟ ଫୁଲ ଭଳି ତା ଭାଗ୍ୟରେ ଦିଅଁ ଦେଉଳ ନାହିଁ, ତାକୁ କେହି ମନ୍ଦିର ନିଅନ୍ତି ନାହିଁ, କିନ୍ତୁ ଆଶ୍ଚର୍ଯ୍ୟ କଥା, ତା ନାଁ ସହ ଈଶ୍ୱରଙ୍କ ନାଁ ଯୋଡ଼ି ଦିଆଯାଇଛି। ସେହିପରି ଓଡ଼ିଆ ସାହିତ୍ୟରେ ଅନେକ କାବ୍ୟ କବିତା ରଚନା କରାଯାଇଛି, ଅନେକ ଗୀତ ଲେଖାଯାଇଛି। ବାସ୍ତବିକ ପ୍ରକୃତିର ଏକ ଅନନ୍ୟ ଉପହାର ଏହି କୃଷ୍ଣଚୂଡ଼ା, ତା ରୂପରେ ରଙ୍ଗରେ ସମସ୍ତଙ୍କୁ କରିଥାଏ ଆପଣାର। ଗଛଟି ଯେପରି ଯେତେ ସୁନ୍ଦର ମାନେ ରୋଡ୍ ସାଇଡ଼୍ରେ ଗଛ ଲାଗେ ଏବଂ ପ୍ଲାଣ୍ଟେସନ୍ ଖରାଦିନ ସମୟରେ ଏଇ କୃଷ୍ଣଚୂଡ଼ା ସହିତ ରାଧାଚୂଡ଼ା ରହିଛି ଏବଂ ଗୋଡ଼ିବାଣ ରହିଛି, ଏ ତିନୋଟି ଗଛ ଗୋଟେ ପରିବାର ସେମାନେ ଅନ୍ତର୍ଭୁକ୍ତ ଏବଂ ସେମାନେ ସିଜଲପିନେଜି ଫ୍ୟାମିଲିର, ତେଣୁ ସେଥିପାଇଁ ସେ ଏଭିନି ପ୍ଲାଣ୍ଟେସନ ହିସାବରେ ବ୍ୟବହାର କରାଯାଏ। ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମେ ମନ୍ଦ ନୁହେଁ, କୃଷ୍ଣଚୂଡ଼ା ବିଷୟରେ ଭାବିଲି ମୋତେ ମନେ ପଡ଼େ ଅକ୍ଷୟ ମହାନ୍ତିଙ୍କର ଏଇ ବହୁତ ଫେମସ୍ ଗୀତ। ଆକ୍ଚୁଆଲି ବୟସ, ଆକ୍ଚୁଆଲି ଅପରାହ୍ନର ବୟସ ଯେତେ ଯେତେ ବଢ଼େ, କୃଷ୍ଣଚୂଡ଼ା ନାଲି ନାରଙ୍ଗୀ ରଙ୍ଗରେ ସେତେ ଅଧିକା ସଜେଇ ହୁଏ। ଯେଉଁ ସମୟରେ ଗଛମାନଙ୍କର ପତ୍ର ଝଡ଼ା ଦିଅନ୍ତି, ଖରା ବହୁତ ଖରାରେ ଫୁଲମାନେ ମଉଳି ଯାଆନ୍ତି, ସେ ସମୟରେ କୃଷ୍ଣଚୂଡ଼ା ନିଜର ରଙ୍ଗକୁ ନେଇ ଆହୁରି ଝଟକି ଉଠେ। ସତରେ ଖୁବ୍ ସୁନ୍ଦର ଏହି କୃଷ୍ଣଚୂଡ଼ା, ଯାହାର ଲାଲ ରଙ୍ଗର ସୌନ୍ଦର୍ଯ୍ୟ କବି ଓ ପ୍ରକୃତି ପ୍ରେମୀଙ୍କୁ ବିମୋହିତ କରେ। ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।